ଦେଖନ୍ତୁ, ଯେକୌଣସି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା, ମନରେ ଟିକିଏ ଦ୍ୱନ୍ଦ୍ୱ ରହିବ, ଟିକିଏ ଅସୁବିଧା ରହିବ, କିନ୍ତୁ ଆସ୍ତେ ଆସ୍ତେ ଦ୍ୱନ୍ଦ୍ୱକୁ ଆମେ କ୍ଲିୟର କରୁଛୁ। ଆମର ସବୁ ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ଭିଡ଼ିଓ ମେସେଜ ଦେଉଛନ୍ତି ଏବଂ ଆମେ ସବୁବେଳେ କହୁଛୁ କି ଆର କିଛି ଟାଇମ୍ ଲାଇନ୍ ନାହିଁ। ଇଏ ଟାଇମ୍ ଲାଇନ୍ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଇନି ସେ ପର୍ଯ୍ୟନ୍ତ ଏଣ୍ଟ୍ରି ହେଉଥିବ। ତେଣୁ ମୁଁ ତ ଅନୁରୋଧ କରିବି ସମସ୍ତଙ୍କୁ, ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ଅଫିସରମାନେ କାମରେ ଲାଗିଛନ୍ତି, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର, ସରକାରଙ୍କର ଚିହ୍ନଟ ଅନେକ ଅନୁଷ୍ଠାନ ଏବେ ଏବେ ଆରମ୍ଭ କରିବ, ବହୁତ ଜଲ୍ଦି ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ। ମ୍ୟାଡ଼ାମ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସୁଭଦ୍ରା ଯୋଜନା ପେଜ୍ଟା ହ୍ୟାକ୍ ହୋଇଛି ବୋଲି, ଦେଖନ୍ତୁ ଆଜି ସକାଳୁ ମୁଁ 2-3 ସିଏସ୍ସି ସେଣ୍ଟର ସହିତ କଣ୍ଟାକ୍ଟ କରିଥିଲି। କୌଣସି ହ୍ୟାକ୍ର କଥା ତ କେହି କହୁନାହାନ୍ତି, ବଟ୍ ବେଳେବେଳେ ଚାଲେ ସୋସିଆଲ ମିଡ଼ିଆରେ। ଏତେ ବଡ଼ ଯୋଜନା ପାଇଁକି କିଛି କିଛି କଥା ଏପଟ ସେପଟ ହେଇ ଚାଲିବ, ବଟ୍ ସୁଭଦ୍ରା ହିତାଧିକାରୀଙ୍କ ପାଖେ ମିଳିବ। ପ୍ରଭୁ ଗଣପତିଙ୍କ ପୂଜା ଆଜି ଗଣେଶ ପୂଜାରେ ଆରମ୍ଭ ହେଉଛି ସଚେତନତା ରଥ। ଏ ରଥ ଯେବେ ଗାଁ ଗାଁ ବୁଲିବ ସେବେ ଅନେକ ସମସ୍ୟାର ସମାଧାନ ହେବ। 314 ବ୍ଲକ ପ୍ରତ୍ୟେକଟି ପଞ୍ଚାୟତ ପ୍ରତ୍ୟେକ ଘରକୁ ପହଞ୍ଚିବ, ସ୍ୱତନ୍ତ୍ର ଭାବରେ ରଥରେ ଲେଖାଯାଇଛି, କ'ଣ କ'ଣ ବ୍ୟବସ୍ଥା ରହିଛି, ଲୋକେ ସଚେତନ ହେବେ? ମୁଖ୍ୟମନ୍ତ୍ରୀ ଆସୁଛନ୍ତି କହିବେ, ନିଶ୍ଚିନ୍ତ ହେବ। ଟୋଟାଲ ଟିକେ ଡାଉଟ ରହୁଛି, ଲୋକ ସେତେ ରାତି କିନ୍ତୁ ଅନେକ ଦିନ ଅଛି, ସମସ୍ତେ ଯୋଜନା ପାଇବେ। ତେଣୁ ମୋର ଅନୁରୋଧ କି ରାତି ଅନିଦ୍ରା ହେବା, ବହୁତ ଲମ୍ବା ଧାଡ଼ିରେ ରହିବା, ନିବୃତ୍ତ ରୁହନ୍ତୁ, ସୁଭଦ୍ରା ଘରେ ଘରେ ପହଞ୍ଚିବ। ତେବେ ସୁଭଦ୍ରା ସଚେତନତା ରଥର ଲୋକାର୍ପଣ ହୋଇଛି ଆଉ ଏହି ପ୍ରଚାର ଗାଡ଼ି ଗାଁ ଗାଁ ବୁଲିବ, ଲୋକଙ୍କୁ ସୁଭଦ୍ରା ଯୋଜନା ବାବଦରେ ସଚେତନ କରାଇବ, ଯେଉଁଥିରେ କି ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡ଼ା ପ୍ରତିକ୍ରିୟା ରଖୁଥିଲେ, ଆପଣମାନେ ଶୁଣୁଥିଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।